ମୁଁ ଚନ୍ଦକା ଜଙ୍ଗଲ ବୁଲିବା ପାଇଁ ଆସିଥିଲି। ପାଖାପାଖି ରାତି ଟାଇମ୍ ହେଇଗଲା ଦେଖନ୍ତୁ 3:14। ଆଉ ମୁଁ ଟେଣ୍ଟ ବାଡ଼େଇ ଯାଇଥିଲି, ମୁଁ ଜଙ୍ଗଲରେ ଫସିଯାଇଛି ପୁରା। ତ ବାହାରେ ପୁରା ହାତୀ ଫାତି ବୁଲୁଛନ୍ତି ବୋଧେ, ମୁଁ ଦେଖାଉଛି କ'ଣ ଦେଖିବି ମୋତେ ଡର ଲାଗିଲାଣି ବହୁତ। କ'ଣ ହବ ଦେଖନ୍ତୁ, ମୁଁ ଟେଣ୍ଟ ବାଡ଼େଇ ଯାଇଥିଲି ଝାଡ଼ରେ ମୁଁ ପୁରା ଓଦା ହେଇଯାଇଛି ଭିତରେ। ଜଙ୍ଗଲ ବାହାରେ ପୁରା ଜଙ୍ଗଲ। कैसा लगा मेरा मजाक? ଖରା ଅଲଗା ପ୍ରକାର ହେଉଛି, ଅଲଗା ପ୍ରକାର ନା। ତ ଏ ସାଙ୍ଗମାନେ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଆମେ ଏବେ ଯାଉଛୁ ଡିକାଥଲନ୍। ବାଟରେ ଏଠି ଖରା ଦେଖିପାରୁଥିବେ। ଆମେ ନଖରା ପାଖାପାଖି ଏଇନା ଅଛୁ। ଆଉ ବହୁତ ଶୋଷ ଲାଗିଲା, ଆମେ ବସିକି ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ପିଇକି ସୋ ଡିକାଥଲନ୍ ଆଣ୍ଡ ମୋ ଭଣଜା ଆଉ ଏଠି ମୁଁ। ଏଠି ଫ୍ୟାନ୍ ଦେଖ କେତେ ବଡ଼ ବଡ଼ ହେଲିକପ୍ଟର ଫ୍ୟାନ୍ ଦେଖାଯାଉଛି। ତାକୁ ତ ମୁଣ୍ଡ ଉପରେ ଲଗେଇ ଦେବ, ସେ ନିଜେ ଉଡ଼ିକି ଉପରୁ ପଳେଇବ। ହେଲିକପ୍ଟର ଦରକାର ନାହିଁ, ବ୍ୟାମ୍ବୋ କପ୍ଟର। ଏ ଆଉ ଟିକେ ଜୋର ଉଡ଼ିଲେ ସେ ଉପରେ ଛାତ ଉଡ଼ିକି ପଳେଇବ। ଏଠି ଛୁଆମାନେ ସାଇକେଲ ଫାଇକେଲ ଚଲାଉଛନ୍ତି। ଆଉ ଆମେ ବି ଆପରେ ଟିକେ ଖେଳିବା। ସେଇଟା ଆମେ ସବୁ ଟ୍ରାଏଲ୍ କରିବା, କ'ଣ କ'ଣ ଦେଖିବା ଆଉ। तू छोटा ट्राई कर लो गोटे बोला हाँ अरे अंटा एमती बोला एमती अंटा येस एटा एटा बड़ा बोला बोले लो ये ना चलो देखी देखी जा बड़ा टन टना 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 खत्म बाय बाय टाटा गुड बाय गया। गला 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 नहीं साइकिल बाड़े एक्सीडेंट हो गणी जा पैसा तू दो मु कर इसको बिल्कुल नहीं आता, मैं इसको बिल्कुल सिखा दूंगा। एक्सपीरियंस है पूरा बहुत दिन एक्सपीरियंस ट्रायल दे चलो मामू हबन 2,000 years later. फाइनली सिक्योरली मु कर दिन दे चल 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 हाँ पकेली कौन क्रिकेट खेलबू तो एटा बार राउंड राउंड पड़े पूरा देख बगा टन टन टना ओहो खेड़ी खेड़ी पूरा हलिया मेंढा चूड़ी देखी पुन के मोरी मेंढा चूड़ी देखे कि सुंदर देखा जाए खेड़ी खेड़ी चलो चलो चले बड़ चूड़ी अरे एमती नहीं पछे गोटे गोटे रखिबू माने एटा होची ब्रेक एटा ब्रेक गोड़ सीधा रख
ବ୍ରେକ୍ ଉପରେ କ'ଣ ବ୍ରେକ୍ ଦେଇକି ଚଲେଇବୁ ନା ସ୍କୁଟରଟା ଏଇଥର କିଣିତେ ଡେଲି ପରିବା ଫରିବା କିଣିକି ଆଣିବୁ ଆଉ কথা ଦେଇଥିଲେ ମଥା ଛୁଇଁ ବ୍ୟାଟ୍ ବୁଲେଇବେ ଘାଇ ଘାଇ ଅତି ଚମତ୍କାର କେହି ନାହାନ୍ତି ସେପଟେ କେହି ନାହାନ୍ତି କଣ ସେ ଜିତିକି ମାରିକି ବଲଟିକୁ ଫୋପାଡ଼ି ଦେବେ ନା କାକରା ଖାଇ ଘରକୁ ଫେରିବେ ଦେଖାଯାଉ